ନମସ୍କାର ଦର୍ଶକ ବନ୍ଧୁ, ନିଜ ଜନ୍ମତିଥିରୁ ଜାଣନ୍ତୁ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ତେବେ ଦର୍ଶକ ବନ୍ଧୁ, ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ତ ସମସ୍ତେ ରୁହନ୍ତି, କିନ୍ତୁ ସବୁଠାରୁ ବଡ଼ ଚିନ୍ତା କ'ଣ ଆପଣ ଜାଣନ୍ତି? ତାହା ହେଉଛି ବିବାହ। ବିବାହ ବିଳମ୍ବ ହେଲେ ବହୁତ ବଡ଼ ଚିନ୍ତା ମାଡ଼ି ବସିଥାଏ ମୁଣ୍ଡରେ। ଆଉ ଯଦି ବିବାହ ପରେ ଉଚିତ ଜୀବନସାଥୀଟିଏ ମିଳିନଥାଏ, ତାହା ତ ନର୍କ ଭୋଗ ସାଙ୍ଗେ ସମାନ ହୋଇଥାଏ। ତେବେ ଆଜି ଆମେ ଜାଣିବା ଆପଣଙ୍କର ବିବାହ ଆପଣଙ୍କ ପସନ୍ଦରେ ହେବାକୁ ଯାଉଛି ନା ଆପଣଙ୍କ ଘର ଲୋକଙ୍କ ପସନ୍ଦରେ। ଏକରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ 1, 10, 19 କିମ୍ବା 28 ତାରିଖରେ ଜନ୍ମ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କ 1 ହୋଇଥାଏ। ଏମାନେ ବହୁତ ହିଁ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ନିଜ ମନରେ ଥିବା ଭଲ ପାଇବାକୁ ଏମାନେ କହିପାରନ୍ତି ନାହିଁ, ତେଣୁ ଏମାନଙ୍କ ପାଇଁ ଲଭ୍ ମ୍ୟାରେଜ୍ କଷ୍ଟକର ହୋଇଥାଏ। ଦୁଇରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ 2, 11, 20, 29 ତାରିଖରେ ହୋଇଥାଏ, ତେବେ ସେମାନଙ୍କର ମୂଲ୍ୟାଙ୍କ 2 ହୋଇଥାଏ। ଏମାନଙ୍କର ଲଭ୍ ମ୍ୟାରେଜ୍ ହେବାର ଯୋଗ ରହିଛି। ତିନିରେ ଯେଉଁ ଲୋକଙ୍କର ଜନ୍ମ 12, 21, 30 ତାରିଖରେ ହୋଇଥାଏ, ସେମାନଙ୍କର ଲଭ୍ ମ୍ୟାରେଜ୍ ହୋଇଥାଏ। ଚାରିରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ 4, 13, 22, 31 ତାରିଖରେ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କ 4 ଅଟେ। ଏମାନଙ୍କର ଲଭ୍ ମ୍ୟାରେଜ୍ ହେବାର ଅନେକ ସମ୍ଭାବନା ରହିଥାଏ। ପାଞ୍ଚରେ ଯେଉଁ ଲୋକଙ୍କର ଜନ୍ମ 5, 14 କିମ୍ବା 23 ତାରିଖରେ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କ 5 ହୋଇଥାଏ। ଏମାନଙ୍କର ବିବାହ ନିଜ ପରିବାର ଲୋକଙ୍କ ପସନ୍ଦରେ ହିଁ ହୋଇଥାଏ। ଛଅରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ 6, 15 କିମ୍ବା 14 ତାରିଖରେ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କ 6 ହୋଇଥାଏ। ଏହି ବ୍ୟକ୍ତି ପ୍ରେମ ବିବାହ କରିବାରେ ସଫଳ ହୋଇଥାନ୍ତି। ସାତରେ ଯଦି ଆପଣଙ୍କର ଜନ୍ମ 7, 16, 25 ତାରିଖରେ ହୋଇଥାଏ, ତେବେ ଆପଣଙ୍କର ମୂଲ୍ୟାଙ୍କ 7 ଅଟେ ଏବଂ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ବହୁତ କମ୍ ହୋଇଥାଏ। ଆଠରେ ଯଦି ଆପଣଙ୍କର ଜନ୍ମ କୌଣସି ମାସର 8, 17 କିମ୍ବା 26 ତାରିଖରେ ହୋଇଥାଏ, ତେବେ ଆପଣଙ୍କର ମୂଲ୍ୟାଙ୍କ 8 ଅଟେ। ଆପଣଙ୍କର ପ୍ରେମ ବିବାହ ହେବାର ଯୋଗ ରହିଥାଏ। ନଅରେ ଯଦି ଆପଣଙ୍କର ଜନ୍ମ କୌଣସି ମାସର 9, 18, 27 ତାରିଖରେ ହୋଇଥାଏ, ତେବେ ଆପଣଙ୍କର ମୂଲ୍ୟାଙ୍କ 9 ହୋଇଥାଏ ଆଉ ଆପଣଙ୍କର ବିବାହ ଆପଣଙ୍କ ଘର ଲୋକଙ୍କ ପସନ୍ଦରେ ହିଁ ହେବାକୁ ଯାଉଛି।